ଚାଷୀ ମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିବା ବେଳେ ଆଜି ସାଲେପୁର ବ୍ଲକ ଆତ୍ମା ପକ୍ଷରୁ ସ୍ଥାନୀୟ ମଧୁଭବନ ପରିସରରେ ଗୋପାଳନ ଓ ମାଛ ଚାଷୀ ମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା। ଆତ୍ମାର ସଭାପତି ଦିଲୀପ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଯୋଗଦେଇ ରାଜ୍ୟ ସରକାର ଚାଷୀ ମାନଙ୍କ ଉନ୍ନତି ନିମନ୍ତେ ନେଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ପଦସ୍ଥ ଅଧିକାରୀ ମାନେ ଯୋଗ ଦେଇଥିଲେ। ପ୍ରାୟ 80 ଜଣରୁ ଉର୍ଦ୍ଧ ଚାଷୀ ମାନଙ୍କୁ ଚାଷ ସମ୍ବନ୍ଧୀୟ ଉପକରଣ ବଣ୍ଟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଆତ୍ମା ପଢ଼ିଛନ୍ତି ସାରା ଓଡ଼ିଶାରେ 1914 ବ୍ଲକରେ ଆତ୍ମା ଚାଲିଛି। ଆଜି ଏଠି ସାଲେପୁର ବ୍ଲକରେ ଆତ୍ମା ପକ୍ଷରୁ ଗୋ ଚାଷୀ ଏବଂ ମତ୍ସ୍ୟଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଏ। ଯେଉଁମାନେ ଭଲ ଚାଷୀ ସେମାନେ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ରାଜ୍ୟର ଏହି କାର୍ଯ୍ୟକ୍ରମ ଆମ ଗଣରେ ଯିଏ ବିଧାୟକ ଅଛନ୍ତି, ଜିଲ୍ଲା ସ୍ତରର ଅଧିକାରୀମାନେ ଅଛନ୍ତି ଏବଂ ଚାଷୀମାନଙ୍କୁ ଆଜି ବୋଧହୁଏ ଗୋ ଚାଷୀ ଏବଂ 20ରୁ ଅଧିକ ମତ୍ସ୍ୟଚାଷୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯିବ। ମାଛ ଖାଦ୍ୟ, ମାଛ ଜାଆଁଳ, ଗୋ ଚାଷୀମାନଙ୍କ ପାଇଁ କୁଣ୍ଡ ବାଲ୍ଟି, ଔଷଧ, ଗୋମାନଙ୍କୁ ଔଷଧ, ଘାସ ମଞ୍ଜି, ବିଭିନ୍ନ ଆନୁଷଙ୍ଗିକ ଉପକରଣ ସବୁ ବଣ୍ଟାଯିବ ବିଧାୟକ। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।